ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଟ୍ୱିଙ୍କଲ୍, ଆପଣମାନଙ୍କୁ ସ୍ମାଇଲ୍ ଟ୍ୱିଙ୍କଲ୍ ଚ୍ୟାନେଲ୍କୁ ସ୍ୱାଗତ। ଦେଖନ୍ତୁ, ଜିଓ ସିମ୍କୁ କେମିତି ଏୟାରଟେଲ୍ରେ ପୋର୍ଟ କରିହେବ, ଆପଣମାନଙ୍କୁ ପ୍ରୋସେସ୍ ବାଇ ପ୍ରୋସେସ୍ ଦେଖେଇବି। ଆପଣମାନେ ମୋ ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ଦେଖନ୍ତୁ। ମୋ ଚ୍ୟାନେଲ୍କୁ ଯଦି ନୂଆ ଦେଖୁଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି। ଚାଲନ୍ତୁ, ଏବେ ପ୍ରୋସେସ୍ ଆପଣମାନଙ୍କୁ ଦେଖେଇବି। ଆପଣମାନେ ନିଜ ମୋବାଇଲରେ ପୋର୍ଟ କରିପାରିବେ। ଏବେ ଦେଖନ୍ତୁ, ଆପଣମାନେ ଯଦି ଜିଓ ସିମ୍କୁ ଏୟାରଟେଲ୍ରେ ପୋର୍ଟ କରୁଛନ୍ତି, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ମାଗଣାରେ ଏହି ସିମ୍କୁ ଚଲେଇ ପାରିବେ। ଆପଣମାନେ ଆଗକୁ ଭିଡ଼ିଓ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଯଦି ଆପଣମାନଙ୍କୁ ଭିଡ଼ିଓଟି ମିଛ ଲାଗୁଥାଏ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ। ଆଉ ଏବେ ଦେଖନ୍ତୁ, ଆପଣମାନେ କେମିତି ଜିଓକୁ ଏୟାରଟେଲ୍ କରିପାରିବେ। ଆପଣମାନେ ଏବେ ଗୋଟେ ଟେକ୍ସଟ ମେସେଜ୍ କରନ୍ତୁ। ଟେକ୍ସଟ ମେସେଜ୍ କରିବା ପାଇଁ ନମ୍ବରଟି ହେଉଛି 1900। ଏଇ ନମ୍ବରରେ ଟେକ୍ସଟ ମେସେଜ୍ କରନ୍ତୁ। ତାପରେ ଲେଖନ୍ତୁ PORT, port. ଏହି ନମ୍ବରଟି କ୍ୟାପିଟାଲ ଲେଟରରେ ଲେଖନ୍ତୁ। ତାପରେ ଟିକେ ସ୍ପେସ୍ ଦେଇ ଆପଣମାନଙ୍କର ଜିଓ ନମ୍ବରକୁ ସେଠି ଲେଖିଦିଅନ୍ତୁ। ଦେଖନ୍ତୁ, ମୁଁ ଏଠି ମୋ ନମ୍ବର ଲେଖୁଛି। ଦେଖନ୍ତୁ, ମୁଁ ଏବେ ମୋ ନମ୍ବରଟି ନେଇଯାଉଛି। ଏବେ ଦେଖନ୍ତୁ, ସେଣ୍ଡରେ କ୍ଲିକ୍ କରନ୍ତୁ। ସେଣ୍ଡ କଲା ପରେ ଆପଣମାନଙ୍କ ପାଖକୁ ଗୋଟେ ମେସେଜ୍ ଆସିବ। ଆପଣମାନେ ସେ ମେସେଜକୁ ପଢ଼ନ୍ତୁ ଭଲରେ ଆଉ ଦେଖନ୍ତୁ ସେ ମେସେଜଟି କ'ଣ ଆସିଛି। ଦେଖନ୍ତୁ, ମୁଁ ଏବେ ମେସେଜକୁ ଯାଉଛି। ଏବେ ଦେଖନ୍ତୁ, ମେସେଜଟି ମୁଁ ଏବେ ଓପନ୍ କରିଦେଇଛି। ୟୁପିଏସ୍ର ଗୋଟେ ମେସେଜ୍ କୋଡ଼୍ ଆସିଛି। ଏଇ କୋଡ଼୍ଟି ଆପଣମାନେ ନେଇକି ଏୟାରଟେଲ୍ ଅଫିସ୍ ଯାଆନ୍ତୁ, ଜିଓ ସିମ୍କୁ ଏୟାରଟେଲ୍ରେ ପୋର୍ଟ କରନ୍ତୁ। ଆଉ ଏୟାରଟେଲ୍ରେ ପୋର୍ଟ କରିବା ପାଇଁ ଆପଣମାନଙ୍କୁ ୟୁପିଏସ୍ ନମ୍ବର ବା ୟୁପିଏସ୍ କୋଡ଼୍ ଦେବା ପାଇଁ ପଡ଼ିବ। ଆପଣମାନେ ଏହି କୋଡ଼୍ଟି 4ରୁ 5 ଦିନ ଭିତରେ ଭ୍ୟାଲିଡ଼ିଟି ଡେଟ୍ ଥିବ, ସେଇ 5 ଦିନ ଭିତରେ ଆପଣମାନେ ଏ ଜିଓକୁ ଏୟାରଟେଲ୍ କରିପାରିବେ। ନଚେତ୍ ପୁଣି ଆଉ ଥରେ 1900ରେ ମେସେଜ୍ କରିକି ୟୁପିଏସ୍ କୋଡ଼୍ ନମ୍ବର ଆଣିପାରିବେ। ଆଉ ଯଦି ଆପଣମାନେ ଯାଇପାରୁନାହାନ୍ତି, ଆପଣମାନଙ୍କର ନିଜ ଘର ଲୋକଙ୍କୁ ୟୁପିଏସ୍ କୋଡ଼୍ ନମ୍ବର ଦେଇକି ଆପଣମାନେ ଏୟାରଟେଲ୍ ଅଫିସ୍ ପଠାଇ ପାରିବେ। ସେମାନେ ଯାଇକି ସିମ୍ ଆକ୍ଟିଭ୍ କରିକି ନେଇ ଆସିପାରିବେ। ଏବେ ତ ଆପଣମାନଙ୍କୁ ଜିଓକୁ କେମିତି ଏୟାରଟେଲ୍ କରିହେବ, ସବୁ ପ୍ରୋସେସ୍ କହିସାରିଛି। ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ କରି ଜଣାନ୍ତୁ।